ହେଲେ ବହିପତ୍ରକୁ ମନୋଭାବ ଆଜ୍ଞା କିଛି ନୁହଁ, କଥା ହେଉଛି ସୀମା ଟପିଗଲାଣି ତ, ବର୍ଷ ପାଖାପାଖି ଆମେ ଘରେ ବସିଯାଇଛୁ, ତେଣୁ ଆମକୁ ମଞ୍ଚ ଅଭିନୟ କରିବା ପାଇଁ ଅନୁମତି ଦିଆଯାଉନି, ଯଦି ବା ଦିଆଯାଉଛି 500 ଲୋକର କେବେ କେବେ ସମ୍ଭବ, ତାପରେ ଖଣ୍ଡଗିରି କୁମ୍ଭମେଳା ବନ୍ଦ କରିଦିଆଗଲା, ତେଣୁ ଆମେ କେବଳ ଅନଶନର ବସିବୁ ଯେ ଆମକୁ ଯାତ୍ରା ମଞ୍ଚ ଫେରାଇ ଦିଆଯାଉ, 2000 2500 ଅଡ଼ିଏନ୍ସ ପରମିସନ୍ ଦିଅନ୍ତୁ, ଆଉ ତ କିଛି ନାହିଁ, ଆମେ ଏତକ ଚାହୁଁଛୁ, ଆଉ କିଛି ଆମର ଲୋଡ଼ା ନାହିଁ, କେବଳ ଆମେ ଏତିକି ହେଇଗଲେ ଆମେ ଆମର ପୁଣି ଯାତ୍ରା ମଞ୍ଚ ଚାହୁଁ। ଲାଗୁଛି ଯେ ସରକାର ଏଥର ଆପଣଙ୍କ କଥା ଶୁଣିବେ ବୋଲି? ନିଶ୍ଚୟ ଶୁଣିବେ, ଆଉ ଶୁଣିବେନି କି? ଆମେ ଓଡ଼ିଶାବାସୀ, ଆମେ ଭୋଟ ଦେଇକି ସରକାର ଗଢ଼ିଛୁ, ଆମ କଥା ଶୁଣିବେ ନା କାହା କଥା ଶୁଣିବେ? ଆମେ ବି ଓଡ଼ିଶାର ଜନତା ନା, ନିଶ୍ଚୟ ଆମ କଥା ଶୁଣିବେ।